ଆପଣଙ୍କୁ କଥା ଦଉଛି ମୋତେ 2 ମାସ ସମୟ ଦିଅନ୍ତୁ ମୁଁ ଆପଣଙ୍କର ସବୁ ସୁଧ ପରିଶୋଧ କରିଦେବି। ନାଇଁ ମହାନ୍ତି ବାବୁ ଆପଣ ସେମିତି କୁହନ୍ତୁନି। ମୋ ଭଉଣୀଟା ମଙ୍ଗଳା ହେଇ ରହିଗଲେ ଆମେ କାହାରିକୁ ମୁହଁ ଦେଖେଇ ପାରିବୁନି। ଘରଟା ହେଉଛି ଆମର ଶେଷ ସମ୍ବଳ। ଘରଟା ବିକିଦେଲେ ଆମେ ରହିବୁ କେଉଁଠି? ସବୁ ସୀମା ଟପି ଯାଉଛନ୍ତି ଆପଣ ଜାଣିନାହାନ୍ତି ମୁଣ୍ଡକୁ ପକୁଡ଼ି ମାରିଲେ ଆପଣଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ମୋତେ କଣ କରିବାକୁ ପଡିବ? ଆରେ କୁହନ୍ତୁ କୁହନ୍ତୁ ଜନାର୍ଦ୍ଦନ ବାବୁ କୁହନ୍ତୁ। ତମକୁ ବେଦିରେ ବୋହୁ ହେଇ ବସିବାକୁ ପଡିବ। ଆପଣ କଣ ପାଗଳ ହେଇଗଲେ ଜନାର୍ଦ୍ଦନ ବାବୁ? ଏ ତମୁନା ହେଉଛି ମୋ ସ୍ତ୍ରୀ। ସବୁଦିନ ପାଇଁ ନୁହଁରେ ମାତ୍ର 4 ଦିନ ପାଇଁ ମାତ୍ର 4 ଦିନ ଯମୁନା ହେଉଛି ମୋ ଛାତିର କଲିଜା। ମନ ମଣିଷଟେ ବୋଲି ଆଜି ପର୍ଯ୍ୟନ୍ତ ପାଖରୁ କେତେ କୁଆଡ଼େ ଛାଡ଼ି ନଥିଲି। ଏତେ ବଡ଼ ଖେଳ ମୁଁ ତା ସହିତ ଖେଳି ପାରିବିନି ମୁଁ। अरे तपस्विनी सिना ମୋ ଛାତିକୁ ଗୋଇଠା ମାରି ବାହାଘରକୁ ପାଦରେ ଚାଲିଗଲା। ଆରେ ବାହାଘରଟା ଭାଙ୍ଗିଗଲା ଖାଲି ଜନାର୍ଦ୍ଦନ ବାବୁ ନୁହନ୍ତି। ସକାଳକୁ ଆମେ କାହାରିକୁ ମୁହଁ ଦେଖେଇ ପାରିବାନି। ଚାରି ଦିନ ଭିତରେ ଗୋଟିଏ ଯୁଗ ହେଇଯାଏ। ଚାରି ଦିନରେ ଚାରି ଧର୍ମ ବିଚ୍ଛିନ୍ନ ହେଇଯିବ।
ମଦନ ବାବୁ ତ ଭରସା ଦେଇଛନ୍ତି, ତାପରେ ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। କିନ୍ତୁ ମୋର ତାଙ୍କ ଉପରେ ଭରସା ନାହିଁ। ଦେଖ, ଓଡ଼ିଆ ଘର ଏଭଳି କଦର୍ଯ୍ୟ କାମ କରିବା ପାଇଁ ମୋ ମନ ଜମା ବି ନେଇପରି, ବରଂ ଆମ ଇଜ୍ଜତ ମଧ୍ୟ। ସେଇଥିପାଇଁ ଲୁଚି ଚାପି ଚାଲି ଆସିଲି। ଏବେ ମତେ ଦେଖି ତମ ମନ ଖୁସି ହେଇଗଲା ତ? ନିଜକୁ ସ୍ୱାମୀ କହିବାକୁ ଘୃଣା ଲାଗୁଛି। ମଧୁମେହ ମୋତେ ବାର ବାର ଚିନ୍ତା ଦେଉଛି। ଆରେ 4 ଦିନ ମତେ 4 ଯୁଗ ପରି ଲାଗିଲାଣି। ତମକୁ କେବେ ପାଖରୁ ଛାଡ଼ି ନଥିଲି ତ, ସେଇଥିପାଇଁ। ଆଉ ମତେ ପୁଣି ଏଠି ଭଲ ଲାଗୁଥିଲା? ତମରି ମୁହଁଟା ମୋ ଆଖି ଆଗରେ ଖାଲି ନାଚି ଉଠୁଥିଲା। ତମକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଥିଲା। ଆଉ ମୋ ମନ ଜାଣିକି ଭଗବାନ ତମକୁ ମୋ ପାଖକୁ ବି ପଠେଇଦେବି। ଆମେ ପଡ଼ିଯାଉଛି ଜାଣିଛ, ଆଉ ଇଚ୍ଛା ହଉଛି। ଏଇଟା ହଉଛି ତପୁର ବାସର। ମୁଁ ଏଠି ତପୁ ପାଇଁ ଗଲାବେଳେ ତମକୁ ଭଲ ଭାବରେ ପୁଣି ଆଖି ପୁରେଇ ଦେଖିବି। ଆଉ ମୋ ଭାଗ୍ୟକୁ ନିଜେ ପଚାରିବି, ଏ ଉପରବାଲା, ଏମିତି ଭୁଲ କେମିତି ହେଲା? ଆରେ ମୁଁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛି? ମୁଁ ଯେ ସ୍ୱପ୍ନ ଦେଖିଲି, ଆଉ କେଇଟା ଘଣ୍ଟା ପରେ ତ ମୋ ଯମୁନା ମୋ ପାଖକୁ ପୁଣି ଥରେ ଫେରି ଆସିବ। ଆଉ ସାଇତି ରଖିଥିବା ଏ ଶଙ୍ଖା ସିନ୍ଦୁର ମୁଁ ତାକୁ ନେଇ ନିଜର କରିନେବି। ହଁ, ନିଜର କରିନେବି। ତମେ ଆସିଛ ବୋଲି, ଆଉ ସେଇଥିପାଇଁ ସେ ଶୋଇଲା ଘର ଛାଡ଼ି ଆସି ଏଇ ଦାଣ୍ଡ ପିଢ଼ାରେ ତୁମକୁ ଅପେକ୍ଷା କରିଥିଲି। ଜାଣିଛ, କେତେବେଳେ ଯେ ନିଜ ଆସିଯାଇଛି ମୁଁ ଜମା ଜାଣିନି। ଦିଅ ମୋର ସେ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ। ହଁ, ଏଇ ଯମୁନା, ମୁଁ ସେ ଶଙ୍ଖା ସିନ୍ଦୁରକୁ ସେମିତି ସାଇତି ରଖିଛି। ରୁହ। ମୁଁ ତମକୁ ପିନ୍ଧେଇ ଦେବି, ଆସ। ଦରକାର ନାହିଁ ସେ ଟଙ୍କା ଆମର, ମୁଁ ତାକୁ ଫେରେଇ ଦେବି। ଏତେ ଟଙ୍କା ଆସିବ କୋଉଠୁ? ସେତେ ଦିନ ଯାଇ କୌଣସି ସେଇଠି ଥିବ। ତୁ ଭାଇ ନା ଭଗାରୀ, ନିଜ ଭଉଣୀ ନାଁରେ ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଗୁନି? ରାଗ ମଜା ଥୋଡ଼ି ରାଗ ଏ ରାଗ କାହିଁକି ଲାଗିବ ଆରାମସେ ସର୍ବଗ୍ରା ମହାନ୍ତିକୁ ବାହାଘର କଲେ ଭଲ ହବ ତା ପାଖରେ ପ୍ରବଳ ଟଙ୍କା ଆଉ ମୋର ଯେତେବେଳେ ସାର ମୁଁ ଯିବି ତପସ୍ୱୀ ଠାରୁ ଆବଶ୍ୟକ ମୁତାବକ ଟଙ୍କା ଆଣିବି ছি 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 নতুন পটনায়ক একটা আসিলাম আজি এ বাহাঘর হব অল্পত হব ভাই কଣ ভাবিଛୁ আরে ମୋ ଇଜ୍ଜତ ମାନେ କାନ୍ଦାଣ୍ଡ ଧୋଇ କେବଳ ତୋରି ଜିତ ପାଇଁ କେବଳ ତୋରି ଜିତ ପାଇଁ ମୋ ଇଜ୍ଜତର ଲୋକଗୁଡ଼ା ବନ୍ଧୁ ବାନ୍ଧିବାକୁ ଯାଉଛି ଆଉ ଆଜି ଯଦି ଏଠୁ ବର ବରଯାତ୍ରୀ ନେଇ ଫେରିଯାଏ আরে ମୋ ଇଜ୍ଜତ ଦେଖି ରହିବ ତ ରମେଶ ବାବୁ କଣ ହେଇଛି ଆପଣ ଏମିତି ରାଗୁଛନ୍ତି କାହିଁକି? ଏଗୁଡ଼ା ଏଡ଼ିକି ଜନାର୍ଦ୍ଦନ ବାବୁ ଆପଣ ରମଣା ଦେବୀ ହେଲେ ଆପଣ ଶୂନଶାନ ରାସ୍ତାରେ ଏକୁଟିଆ କୁଆଡ଼େ ଯାଉଥିଲେ? ସେଦିନ ସିନା ଆପଣଙ୍କ ମୁହଁକୁ ଚାହିଁ ମୁଁ ଚୁପ୍ ରହିଗଲି ସେ ସାମାନ୍ୟ ଟିକେ ଭୁଲ ପାଇଁ ଆରେ ତୁମ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିଗଲା ହେଲେ ଏସବୁ ପାଇଁ ମୁଁ ହିଁ ଦାୟୀ ନାଇଁ ଆରେ ତମେ ମୋତେ ଯେତେ ପାରୁଛ ଅଭିଶାପ ଦିଅ ଅଭିଶାପ ନିଆରେ ମୁଁ ଯେମିତି ଜଳି ପଡ଼ି ପାଉଁଶ ହେଇଯାଏ କାହିଁକି ମୁଁ ତୁମକୁ ଆଶ୍ରୟ ଦେବି ଆରେ ଆଜିଠାରୁ ତୁମର ସବୁ ଦାୟିତ୍ୱ ମୁଁ ନେବି ସତରେ ଆରେ ଏତେ ପ୍ରଶଂସାର ହକଦାର ମୁଁ ନୁହଁ ଆରେ ସବୁ ତ ସେ ଈଶ୍ୱରଙ୍କର ଇଚ୍ଛା ମୁଁ ତ ନିମିତ୍ତ ମାତ୍ର ଆଉ ସମୟର ସବୁ ଖେଳ ଆମେ କିଏ ଆସ କୋଉଠିକି ଯିବା ମୁଁ ଜାଣିଛି ଠିକ ଜାଣିଛି ଯମୁନା ତମେ ମୋ ବିନା କେମିତି ବଞ୍ଚିଥିବ ଏ ଯମୁନା ଆରେ ତାରେ ଦେଖି ଯାଅ ଏ ଜଗୁନି ଅଟୋବାଲାଟା ତମ ବିନା କେମିତି ବଞ୍ଚିଛି ଏ ନ ବଞ୍ଚି ପାରିବ ଯଦି ମରିଯାଅ ନହେଲେ ସେ ବେଶ୍ୟା ପାଖକୁ ଚାଲିଯାଅ ତା ଦେହ ଭିତରେ ଟଙ୍କାରେ ଗୋଡ଼ ଉପରେ ଗୋଡ଼ ବସାଇ ଖାଇବ ଜୟ, ମୁଁ ଦେଖୁଛି ତୁ ଦିନକୁ ଦିନ କଥା କହିବାର ସୀମା ଟପି ଯାଉଛୁ ଆରେ ସତର୍କ କରୁଛି ତତେ ଯଦି ମୋ ଯମୁନା ନାଁରେ ତୁ ପଦେ କହିବୁ ତାହେଲେ ତ ଜିଭଟାକୁ ଟାଣି ଆଣିବି କଣଟା କରିଦବ କଣ କଣ ହେଲା ଜୀବଟାକୁ ଟାଣି ଆଣିବ ହଁ ଚାଲ କେମିତି କେମିତି ଜାଣିଦବା ଦେଖିଆ କେମିତି ଜାଣିଦବା ହଁ ଯମୁନା ଗୋଟେ ବେଶ୍ୟା ବେଶ୍ୟା ଆଉ ବେଶ୍ୟା ମୋ ହାତ ଉଠଉଛ ମୋ ହାତ ଉଠଉଛ ତମେ ଜାଣିନ ଏଇଠି ମୁଁ କଣ କରିପାରେ ତମକୁ ଏବେ ମୁଁ ଦେଖାଉଛି ମୁଁ তোমাকে জীবনে মারিবিনি মন ইচ্ছা মার যেতে মারুছ মার মারু মারু মারিদেলে ବି ମୁଁ ତତେ ଜମା ଆପତ୍ତି କରିବିନି ରେ ବରଂ ମରିଗଲେ ମୁଁ ଶାନ୍ତି ପାଇଯିବି ନିଜ ଜୀବନ ସାଥୀକୁ ମଣିଷ ହାତରେ ବିକି ଦେଇ ମୁଁ ନିଜେ କାଙ୍ଗାଳ ପାଲଟି ଗଲି ଆଉ ଭାଇଟା ଭାଇ ମୋ ପିତୃପୁରୁଷ ଭିଟା ମାଟି ଦେଇ ମୁଁ ମୋ ଠିକଣା ହଜେଇଦେଲି ଏ ଅପରା ବାଟର ବାଟୋଇଟା ଏଠି ଆଉ କାହିଁ ତତେ ମୁହଁଟା ଶୁଖିଲା ମୁହଁଟାକୁ ଦେଖେଇବରେ ବରଂ ସେ ତା ଭାଗ୍ୟକୁ ନିନ୍ଦିବ ଆଉ ଚିତ୍କାର କରି କରି କହିବ ଏ ଉପରବାଲା ଏମିତି କେମିତି